କଂଗ୍ରେସର ଚାରିଟି ଲୋକସଭା ଟିକେଟ୍ ଆପାତତଃ ଚୂଡ଼ାନ୍ତ। ନବରଙ୍ଗପୁର ଲୋକସଭା ଆସନ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, କୋରାପୁଟ ଆସନ ପାଇଁ ଯୁବ ନେତା ସପ୍ତଗିରି ଉଲ୍ଲାକା ପ୍ରାର୍ଥୀ ହୋଇପାରନ୍ତି। ସେହିପରି ବ୍ରହ୍ମପୁର ଆସନ ପାଇଁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ନାଁ ଶୁଣିବାକୁ ମିଳୁଛି। ତେବେ ଏସବୁ ନାଁ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ କଂଗ୍ରେସ, କିନ୍ତୁ ଗତକାଲି ସିଇସି ବୈଠକରେ ଏହି ଚାରିଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ଲାଗିଥିବା କୁହାଯାଉଛି। 16 କିମ୍ବା 17 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ ହୋଇଛି, କିଛି ଫାଇନାଲ ଡିସିସନ ହୋଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ, ଅବିକା ସେ ବିଷୟରେ କିଛି ଫାଇନାଲ ସେପ୍ ନେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି। ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯୁବକକୁ ଦିଆଯିବ, ମହିଳାଙ୍କୁ ଦିଆଯିବ, କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତାହା ଉପରକୁ ଦେଖିକିରି ଟିକେଟ୍ ଦିଆଯିବ। ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜାନକୀଙ୍କ ପୁଅ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଦଳ ଚାହିଁଲେ ମୁଁ ନିର୍ବାଚନ ଲଢ଼ିବି, ବେଗୁନିଆ ବୋଲଗଡ଼ରେ ଦଳର ସ୍ଥିତି ସୁଦୃଢ଼ ଅଛି, ସାରା ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ଲକ୍ଷ୍ୟ ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଯେଉଁ ନିର୍ବାଚନ ସମ୍ପର୍କରେ ବର୍ତ୍ତମାନ ଦଳ ବଦଳ ଚାଲିଥିବା ବେଳେ ଗୋଟିଏ ବଡ଼ ଖବର ଆସୁଛି, ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି, ଏବଂ ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳ ଚାହିଁଲେ ମୁଁ ନିର୍ବାଚନ ଲଢ଼ିବି, ବେଗୁନିଆ ବୋଲଗଡ଼ରେ ଦଳର ସ୍ଥିତି ସୁଦୃଢ଼ ଅଛି, ସାରା ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରହିଛି ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ତେବେ ସାରା ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ। ତେବେ ପୁଣି ଥରେ ଯାହା ବଡ଼ ଖବର ଯେଉଁ ଆସୁଛି ରାଜନୈତିକ ମହଲରେ, ପୁଣି ଥରେ ଏକ ବଡ଼ ଖବର କଂଗ୍ରେସରେ ବର୍ତ୍ତମାନ ଯଦି କଥା କହିବା, ସାରା ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ସ୍ଥିର କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ମୁଁ ତ ଯାଉଛି ବେଗୁନିଆକୁ କଂଗ୍ରେସକୁ ସୁଦୃଢ଼ କରିବାକୁ, କଂଗ୍ରେସକୁ ଏକାଠି କରିବାକୁ, ସୁଦୃଢ଼ କରିବାକୁ, କଂଗ୍ରେସକୁ ମଜବୁତ କରିବାକୁ ମୁଁ ଯାଇଛି। ମୁଁ ବୁଲୁଛି ଗୋଟେ କଂଗ୍ରେସ ଲୋକ ହିସାବରେ, କଂଗ୍ରେସ କର୍ମୀ ହିସାବରେ ମୁଁ କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଆଉ ମୁଁ ଚାହୁଁଛି ଯେ କଂଗ୍ରେସଟା ଆଗ ମଜବୁତ ହଉ, କଂଗ୍ରେସ ମଜବୁତ ହେଲେ ସବୁକିଛି ଠିକ୍ ହେବ, ଆଉ ଆମର ନିଶ୍ଚୟ ଫଳାଫଳ ବି ଭଲ ହେବ। 2019ରେ କଂଗ୍ରେସ ନିଶ୍ଚୟ ବିଜୟ ହେବ, କଂଗ୍ରେସ ସବୁଆଡ଼େ ବିଜୟ ହେବ, କଂଗ୍ରେସ ବହୁତ ଭଲ କରିବ। ନିରଞ୍ଜନ ବାବୁଙ୍କ କ୍ଷେତ୍ରରେ ବି, ନିରଞ୍ଜନ ବାବୁ ଏଥର ଯେଉଁ ଆସିଛନ୍ତି ପିସି, ବହୁତ ଲୋକ ବି ଉତ୍ସାହିତ। ବେଗୁନିଆ ବୋଲ ଗୋଟେ କଂଗ୍ରେସ ନିଶ୍ଚୟ ଭଲ କରିବ, କଂଗ୍ରେସ କାହିଁ ଭଲ କରିବନି? ବେଗୁନିଆ ବୋଲଗଡ଼ରେ କଂଗ୍ରେସ ଭଲ କରିବ, ଏବଂ ମୁଁ ଯେଉଁଠାରେ ବର୍ତ୍ତମାନ କଂଗ୍ରେସ ପାଇଁ ଅଣ୍ଟା ଭିଡ଼ିଛି ଏବଂ ସବୁ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମୁଁ ସମସ୍ତ ପ୍ରଚେଷ୍ଟା କରିବି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଏବଂ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲା ଗସ୍ତ ପରେ ବର୍ତ୍ତମାନ ନୟାଗଡ଼ ରଣପୁରରେ ପହଞ୍ଚିଛନ୍ତି, ଆମେ ଆପଣଙ୍କୁ ଯାଉଛୁ ସେଠାକାର ଚିତ୍ର ଦେଖିବାକୁ, ସମ୍ବୋଧନ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାରରେ। ଦେଶର ପ୍ରଥମ ଭଳିଆ ଯେତେବେଳେ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେ କହିଲେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ କଣ ହେଲେ ପ୍ରଧାନ ପ୍ରଧାନ ମାନେ ଆମ ଓଡ଼ିଆ ଭାଷାରେ ହରିଆଣା କହିଲେ ସେବକ ହରିଆଣା ତ ଏଠି ମୋର ବାପା ସ୍ୱର୍ଣ୍ଣ ଦେବୀ ନରେନ୍ଦ୍ର ମୋଦୀଙ୍କର ଆମର ହିସାବ ଦଉଥିଲେ। ଆଜି ଦେଶରେ ଗରିବ କଲ୍ୟାଣକୁ ଏକ ଜନ ଆନ୍ଦୋଳନ ପରିବର୍ତ୍ତନ କରାଯାଇଛି,
देखुले नयगढ़ रणपुर सीधा प्रसारण केन्द्रमंत्री धर्मेन्द्र प्रधान निर्वाचनी सभारे जोग देइछन्ति एवं संबोधन करुछन्ति। तबे आगामी साधारण निर्वाचन को नहीं मुख्यमंत्री नवीन पटनायक बड़ प्रतिक्रिया विजय संभावना थिबा प्रार्थीक प्रार्थी चयन बेले गुरुत्व दियाजिबो बोली कहिछन्ति बीजेडी सुप्रीमो। यहां कहिछन्ति निर्वाचन रे दल एकाकी लड़िबो। बीजेडी रे जोग देइथिबा लांजीगढ़ पूर्वतन कांग्रेस विधायक प्रार्थी तथा कलाहांडी जिला आदिवासी कांग्रेस अध्यक्ष प्रदीप दिसारी को से स्वागत करिछन्ति। नवी दिवास रे मुख्यमंत्री को उपस्थिति रे दल रे जोग देइछन्ति प्रदीप। तांको सह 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 कांग्रेस कर्मी शामिल होइछन्ति। तांको अणदेखा करा जिबारु बाध्य होइ कांग्रेस छाड़िले बोली से कहिछन्ति। आगामी निर्वाचन पई से टिकट आसाइथिबा प्रदीप कहिछन्ति। That Pradeep Deshari, with hundreds of his Congress followers, have joined the BJD today. This will strengthen our party in Kalahandi district. This election will be winnability. We will fight on our own. BJD ra jo prakar gote unnati mulak chinta kara jauchi Odisha pai एवं स्वास्थ्य क्षेत्र रे हो शिक्षा क्षेत्र रे हो गमनागमन क्षेत्र रे हो से जिनिसटा हम दरकार ओडिसा पई एवं सेतिरे आकृष्ट हेगिरी मु बीजेडी रे जॉइन करिछि। आगामी दिन रे मो अंचल रो एई प्रकार जो उन्नति चालिछि सेतिरे शामिल हेगिरी लोकक पाकरे सेवा करबा पई मु दृढ़ निष्पत्ति नैछि। जेते कांग्रेस कर्मी बीजेपी कर्मी हम दल को भलो पाई कि हम मुख्यमंत्री को भलो पाई कि हम दल शामिल होउछन्ती सेमान को मु स्वागत करूछि। एवं मान्यवर मुख्यमंत्री सेते बड़े जेते बड़े समय आसीबो सेते बड़े